ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଓଡ଼ିଆ କିଚେନ୍ କ୍ଲବକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ତନ୍ଦୁରୀ ଚିକେନ୍। ଫାଷ୍ଟ ଆମେ ଚିକେନ୍କୁ ଧୋଇ ଗୋଟିଏ ବାଉଲରେ ରଖିନେବା। ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଧନିଆ ପାଉଡ଼ର ଏବଂ ଦହି ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଚିକେନ୍ ମସଲା ବି ମୁଁ ଏଠି ଆଡ଼୍ କରିଛି। କଲରିଂ ପାଇଁ ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। 1 ସ୍ପୁନ୍ ଚାଟ୍ ମସଲା ଆଡ଼୍ କରି ତାକୁ ଭଲ ଭାବେ ଗୋଳେଇ ନେବା। ଆଉ 15 ମିନିଟ୍ ରେଷ୍ଟ ପାଇଁ ତାକୁ ଚାହିଁଲେ ଫ୍ରିଜ୍ରେ କିମ୍ବା ବାହାରେ ବି ରଖିପାରିବେ। ମୁଁ ଏଠି ତନ୍ଦୁରୀ ମସଲା ଆଡ଼୍ କରିନି, ଏଥିପାଇଁ ମୁଁ ଚାଟ୍ ମସଲାକୁ ଆଡ଼୍ କରିଲି। ତନ୍ଦୁରୀ ମସଲା ୟୁଜ୍ ନ କରି ମୁଁ ଏଠି ତନ୍ଦୁରୀ ଚିକେନ୍ ବନେଇବି। ମ୍ୟାରିନେସନ୍ ଟାଇମ୍ରେ ମୁଁ ଲେମ୍ବୁ ଭୁଲି ଯାଇଥିଲି, ତ ମୁଁ ଏଠି ଏବେ ଲେମ୍ବୁକୁ ଆଡ଼୍ କରି ନେଇଛି। ଆପଣମାନେ ମ୍ୟାରିନେଟ୍ ଟାଇମ୍ରେ ଲେମ୍ବୁକୁ ଆଡ଼୍ କରିବେ। ୱିଦାଉଟ୍ କୋଇଲାରେ ଚାଲନ୍ତୁ ତନ୍ଦୁରୀ ପୋଡ଼ିବା। ସମସ୍ତଙ୍କ ଘରେ ପୋଡ଼ା ପୋଡ଼ି ପାଇଁ ତାର ଜାଲି ଲୁହାର ଥିବ। ସେହି ତାର ଜାଲିରେ ଆମେ ତନ୍ଦୁରୀ ଚାଲନ୍ତୁ ପୋଡ଼ିବା। ମୁଁ ଫାଷ୍ଟ ତାର ଜାଲିକୁ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଦେଖନ୍ତୁ କେମିତି ପୁରା ଗରମ କରି ନେଇଛି। ସେଥିରେ ଆମେ ଚାଲନ୍ତୁ ଚିକେନ୍ ଗୁଡ଼ିକୁ ପୋଡ଼ି ନେବା। ଦୁଇ ପଟ ସାଇଡ଼କୁ ଭଲ ଭାବେ ଚେକ୍ କରିକି ଏପଟ ସେପଟ କରି ପୋଡ଼ିବେ। ୱାନ୍ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଆରପଟ ସାଇଡ଼୍ ଓଲଟେଇ ନେଇଛି। ଦେଖନ୍ତୁ, ଆମର ଏବେ ତନ୍ଦୁରୀ ଚିକେନ୍ ପୁରା ରେଡ଼ି। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ପ୍ରୋସେସ୍ କହୁଛି। ଆପଣମାନେ କ'ଣ କରିବେ ନା, ଗ୍ୟାସ୍ ଗରମ କରି ଗୋଟିଏ ପ୍ୟାନ୍ ବସାଇ ନେବେ। ପ୍ୟାନ୍ ଗରମ ହେଲେ ସେଥିରେ ତନ୍ଦୁରୀ ଗୁଡ଼ିକୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍ ସିମ୍ କରିନେବେ ଏବଂ ଲିଡ୍ କଭର୍ କରିନେବେ। ଏବେ ତାକୁ ଦୁଇ ପଟ ସାଇଡ଼୍ ଏପଟ ସେପଟ କରି ଭାଜି ନେବେ। ପୁରାପୁରି ଚିକେନ୍ ହେଇଗଲା ପରେ ଏବେ ଆମେ କ'ଣ କରିବା ନା, ବଟର୍କୁ ଆଡ଼୍ କରିବା। ବଟର୍କୁ ଆଡ଼୍ କରି ଭଲ ଭାବେ ଗୋଳେଇ ନେବେ। ମାର୍କେଟ ପରି ତନ୍ଦୁରୀରେ ସ୍ମୋକି ଫ୍ଲେଭର୍ ଆଡ଼୍ କରିବାକୁ ହେଲେ ଏହି ତନ୍ଦୁରୀ ଗୁଡ଼ିକୁ ଗ୍ୟାସ୍ ଫ୍ଲେମ୍ରେ ଅଳ୍ପ ଟାଇମ୍ ପାଇଁ ରଖିନେବା। କିଛି ସମୟ ରଖିଲେ ତା'ର ସ୍ମୋକି ଫ୍ଲେଭର୍ ଅଟୋମେଟିକ୍ ଆସିଯାଏ, ଯେହେତୁ ଆମେ ବଟର୍ ଆଡ଼୍ କରିଛେ। ଅଳ୍ପ ଟାଇମ୍ରେ ଆଉ ୱିଦାଉଟ୍ ଖର୍ଚ୍ଚରେ ଦେଖନ୍ତୁ, ଆମର ତନ୍ଦୁରୀ ଚିକେନ୍ ପୁରା ରେଡ଼ି। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ପୁରା ମାର୍କେଟ ଭଳି ହେଇଛି। ଆର ଟେଷ୍ଟ ବି ମାର୍କେଟ ଭଳି ଥିଲା। ୱିଦାଉଟ୍ ଓଭେନରେ ଆପଣମାନେ ଏଇ ଟ୍ରିକ୍ରେ ବି ତନ୍ଦୁରୀ ଚିକେନ୍ ବନେଇ ପାରିବେ। ଏହି ସହଜ ଉପାୟରେ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ହଁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।